ଶରୀରରେ ନବଗ୍ରହଙ୍କର ସ୍ଥିତି ରହିଛି ଏବଂ ତା'ର ପ୍ରଭାବ ରହିଛି ଗ୍ରହ ନକ୍ଷତ୍ରର ଚଳନ ହିସାବରେ ଆମର ଦୈନନ୍ଦିନ କାର୍ଯ୍ୟଶୈଳୀ ଉପରେ ଆମ ଜୀବନରେ ପ୍ରଭାବ ପଡ଼ିଥାଏ। ଅନେକ ସମୟରେ ପରିବାରରେ ଖାଇବା ପିଇବା ଠିକ୍ ଥାଏ କିନ୍ତୁ ସବୁବେଳେ ରୋଗରେ ପଡ଼ିଥାନ୍ତି ପରିବାର ଲୋକେ, ତା ଭିତରେ ମଧ୍ୟ କୌଣସି ଗ୍ରହର ସ୍ଥିତି ରହିଛି କି, ପ୍ରଭାବ ରହିଛି କି? ଶରୀର ଅଶୁଭ ହେଉଛି ମାନେ ଭୌତିକ ସୁଖରେ ବାଧା ହେଉଛି। ଆଜିକାଲି ଯୁଗରେ ଆମେ ଧର୍ମକୁ ଦ୍ୱାହି ଦେଇ ଆମେ କ'ଣ କରୁଛୁ ନା ଅଗ୍ନି କୋଣରେ ପାଇଖାନା ନିର୍ମାଣ କରିଦେଉଛୁ, ସିଡ଼ି ନିର୍ମାଣ କରିଦେଉଛେ, ପାଣି ଟାଙ୍କି କରିଦେଉଛେ, ତଳେ ମଇଳା ଟାଙ୍କି କରିଦେଉଛେ। ଗ୍ରହଙ୍କ ସ୍ଥିତିରେ ଆପଣଙ୍କ ଭାଗ୍ୟ। ଡକ୍ଟର ମନୋଜ ଲେଙ୍କାଙ୍କ ସହିତ ଏ ସପ୍ତାହର ମହା ଉପାୟ 20 ଜୁଲାଇ ଶନିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।